आज घरे केही नथिले झील को पचारि कौन खाइबू लंच रे कहले कि मामा आज बिरियानी बनी दियो बिरियानी खाइबी। ମୁଁ କହିଲି ଘରେ କେହି ନାହାନ୍ତି ବିରିୟାନୀଟା କାହା ପାଇଁ ବନେଇବି କେବଳ ତୋ ପାଇଁ ଏକଟେ ବନେଇବି ନା କହିଲେ କି ହଁ ମାମା ପ୍ଲିଜ୍ ବନେଇ ଦିଅ କହିଲେ ଦହି ଦେବ ନା ମୁଁ କହିଲି ହଉ ଠିକ୍ ଅଛି। ତ ସେମିତି ଭାବିଲି କି ଯାଉଛି ରାତି ପାଇଁକି ବି ଏକାଥରେ ବନେଇଦେବି ସୋୟାବିନ୍ ତରକାରୀ ଭାତରେ ବି ଖିଆ ହେଇଯିବ ଆଉ ରାତିରେ ରୁଟି ପାଇଁକି ବି ରହିଯିବ। ତ ଏଠି ମସଲା କଷା ନେଉଛି ଭାତ ହେଇସାରିଲାଣି ଭାତ ଗାଳି ଦେଇଛି। ଆଉ ଆଜି ମୁଁ ଯେ ବିରିୟାନୀଟା ବନାଉଛି ଆପଣମାନେ ଦେଖିକି କମେଣ୍ଟ କରି ନିହାତି ଜଣେଇବେ ବିରିୟାନୀଟା କି ଆଉ କ'ଣ। ମୋତେ ତ କାହିଁ ବିରିୟାନୀ ଭଳିଆ ଲାଗିଲାନି କିନ୍ତୁ ଟେଷ୍ଟି ହେଇଥିଲା ବିରିୟାନୀ ଭଳିଆ। ହେଲେ ମୁଁ ଯେ ପ୍ରୋସେସ୍ରେ ବନେଇଥିଲି ଆପଣମାନେ ଦେଖିଲେ ବି ହସିବେ କହିବେ କ'ଣ ନାହିଁ କ'ଣ ବନୁଛି। ପିଆଜ ଅଦା ରସୁଣ ଦେଇକି ମସଲା ଦେଇକି ଅଳ୍ପ ଟିକେ ମସଲାଟାକୁ କଷିଥିଲି ସେଥିରେ ବିଟ୍ ଆଉ ଗାଜର ପକାଇ ଦେଇଥିଲି ଆଉ ବିରିୟାନୀ ମସଲା ପକାଇଲି ଭାତଟାକୁ ମିଶାଇଦେଲି ତା ସହିତ ପିଆଜ ବି ଟିକେ ଭାଜିକି ପକାଇଥିଲି ଧଣିଆ ପତ୍ର କାଟିଦେଲି ତା ସହିତ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଲି ବାସ୍ ବିରିୟାନୀ ରେଡ଼ି। ଆପଣମାନେ